ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ସ୍ୱାଦିଷ୍ଟ ଆଉ ସହଜ କଳା ଚଣା ରେସିପି। ଘରେ ଥିବା ସାମଗ୍ରୀରେ ଏହା ବହୁତ ସହଜରେ ତିଆରି କରିହେବ। ତାହେଲେ ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରସ୍ତୁତ କରିବା ଏହି ମଜେଦାର କଳା ଚଣା ଚାଟ୍। ତ ଦେଖନ୍ତୁ, ମୁଁ ଗୋଟେ ଓଭର ନାଇଟ୍ ୟାକୁ ବତୁରେଇ ରଖିଦେଇଛି ଆଉ ଚଣାଟିକୁ ଭଲ ଭାବରେ ଧୋଇ ନେଇକି, ଚଣାକୁ ଆମେ ଭଲ ଭାବରେ ଧୋଇ ନେଇଛୁ। ତ ପ୍ରଥମେ କଳା ଚଣାକୁ ଭଲ ଭାବରେ ଧୋଇ ନେଲୁ, ତାପରେ ଏକ ପ୍ରେସର ସାହାଯ୍ୟରେ ଚଣା ବୁଡ଼ିଲା ପର୍ଯ୍ୟନ୍ତ ପାଣି ଦେଇଛୁ। ତ ଆମେ ସବୁଯାକ ଚଣା ଏଠି ଆମେ ଧୋଇକିରି ପ୍ରେସରରେ ଭରି ନେବା। ତ ଆମେ ଏଠି ଭରି ନେଇଛୁ ସବୁ ଚଣା ଗୁଡ଼ିକ। ତାପରେ ଆମେ ସିଝିବା ପାଇଁ କିଛି ଲୁଣ ଦେବା, ପଛରେ ଆମେ ଲୁଣ ମଧ୍ୟ ଆଡ଼୍ କରିବା। ତ ସିଝିବା ପାଇଁ କେବଳ ଆମେ ଲୁଣ ଦେବା ଆଉ କିଛି ଏଠି ହଳଦୀ ଗୁଣ୍ଡ ଦେଇକିରି 2ଟା ସିଟି ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତ ଦେଖିପାରୁଥିବେ, ଆମର ଏଠି ଭଲ ଭାବରେ ଚଣାଟି ସିଝି ଆସିଛି। ଆଉ ଛୁଙ୍କ ଦେବା ପାଇଁ ମୁଁ ଏଠି ଅନ୍ୟାନ୍ୟ ସାମଗ୍ରୀ ସବୁ ଏଠି ରଖିନେଇଛି। ଚାଲନ୍ତୁ ରେଡ଼ି କରିବା। ମୁଁ ରସୁଣକୁ ଭାଜି ନେଇକି ରଖିଛି। ଚାଲନ୍ତୁ ରେଡ଼ି କରିବା। ଆମର କଡ଼େଇଟି ଗରମ ହେଇଗଲାଣି, ତ ସୋରିଷ ତେଲ ଦେଇଛି ଆଉ ସେଥିରେ କିଛି ଜିରା ଫୁଟେଇ ନେବା ଆଉ କିଛି ସୋରିଷ ମଧ୍ୟ ପକାଇ ନେବା ଆଉ କାଟିକି ରଖିଥିବା କଟା ପିଆଜକୁ ମଧ୍ୟ ଦେଇକରି କିଛି ସମୟ ପାଇଁ ଫ୍ରାଏ କରିନେବା ଆଉ କଟା କଞ୍ଚା ଲଙ୍କା ମଧ୍ୟ ଦେଇନେବା ଆଉ କିଛି ଭୃଷଙ୍ଗ ପତ୍ର ମଧ୍ୟ ପକାଇକରି କିଛି ସମୟ ପାଇଁ ଭାଜି ନେବା। ଆମେ ସିଝେଇ ରଖିଥିବା ଚଣାକୁ ପକାଇକରି ଭଲ ଭାବରେ ପାଣି ଛାଡ଼ିବା ପର୍ଯ୍ୟନ୍ତ ଫ୍ରାଏ କରିବା ଆଉ ସେଥିରେ କିଛି ସ୍ୱାଦିଷ୍ଟ, ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ ଆଉ ଜିରା ଗୁଣ୍ଡ, ମୁଁ ଏଠି ଲଙ୍କା ଗୁଣ୍ଡ ଦେଇକରି ଭଲ ଭାବରେ ଆକୁ ଭାଜି ନେଉଛି। ପାଣି ଛାଡ଼ିବା ପର୍ଯ୍ୟନ୍ତ ଆପଣ ଭାଜି ପାରିବେ। ତ ଦେଖନ୍ତୁ, ମୋର ପାଣି ଛାଡ଼ିଗଲାଣି। ତ ଦେଖନ୍ତୁ, ଆମର ହେଇ ଆସିଲାଣି। ଆମେ ଆକୁ ଗୋଟେ ପ୍ଲେଟ୍ ସାହାଯ୍ୟରେ କାଢ଼ି ନେବା। ତ ସେଥିରେ ମୁଁ ବିଟ ଲୁଣ ପକାଉଛି ଆଉ କାଟିକି ରଖିଥିବା କଟା ପିଆଜକୁ ମଧ୍ୟ ଦେଉଛି ଆଉ କିଛି ରସୁଣ ମଧ୍ୟ ପକାଇ ନେଉଛି, ଭଜା ରସୁଣ, ଆଉ ଲେମ୍ବୁ ମଧ୍ୟ ଚିପୁଡ଼ି ନେଉଛି। ଆପଣଙ୍କ ପାଖରେ ଯଦି ଚାଟ୍ ମସଲା ଅଛି ତ ପକାଇ ପାରିବେ ଆପଣ। ମୋ ପାଖରେ ନାହିଁ, ତ ମୁଁ ବିଟ ଲୁଣ ପକାଇକିରି ମୁଁ ମ୍ୟାନେଜ୍ କରିନେଉଛି। ତ ଆକୁ ଗୋଟିଏ ଖଡ଼ିକା ସାହାଯ୍ୟରେ ଆମେ ଗୋଳେଇ ନେବା ଭଲ ଭାବରେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାଯାଉଛି ଆମର ଚାଟ୍ଟି। ତ ଆମ ରେଡ଼ି ହେଇଗଲା କଳା ଚଣା ଚାଟ୍।